ତ ଦିଦିର ଆଜି ହଠାତ୍ କଣ ହେଇଗଲା? ନମସ୍କାର ସମସ୍ତଙ୍କୁ, ମୋର ଏକ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଙ୍ଗାଲୋରରୁ ମୁଁ ଯେହେତୁ ଘରକୁ ପଳେଇ ଆସିଛି, ଏବେଠୁ ସବୁବେଳେ ଗାଁ ବ୍ଲଗ ଦେଖିବାକୁ ପାଇବେ। ଆଜି ସକାଳୁ ଉଠି ଦେଖିଲା ବେଳକୁ ଏତେ ଜୋରରେ ଗରମ ହେବାକୁ ଗ୍ୟାସ୍ ହେଇ ଦିଦିର ଜଳୀୟ ଅଂଶ କମି ଯାଇଥିଲା। କୁ ମୁଁ ଧରି ପଳେଇ ଆସିଥିଲି ଆମ ଗାଁ ପାଖରେ ଥିବା ମେଡିକାଲକୁ। ଆଉ ସେଠି ସାଲାଇନ୍ ପାଇପ୍ ଯୋଉ ମେଡିସିନ ଦରକାର ଥିଲା, ତାକୁ ଆଣି ଦେଇ ଦେଇଥିଲି। ସେମାନେ ସାଲାଇନ୍ ପାଇପ୍ ଦିଦିକୁ ଲଗେଇ ଦେଇଥିଲେ। 30 ମିନିଟ୍ ପରେ ସାଲାଇନ୍ ସରି ଯାଇଥିଲା ଆଉ ଦିଦି ମୁଁ ପଳେଇ ଆସିଥିଲୁ ଘରକୁ। ଘରକୁ ଆସି ମୁଁ ଗାଧେଇ ପଖାଳ ଭାତକୁ ଅଣ୍ଡା ଆମଲେଟ ସହ ଶାଗ ଭଜା ଖାଇ ଦେଇଥିଲି। ଇଏ ହଉଛି ମୋ କୁନି ଭାଣିଜି ଗୁଗୁଲୁ। ଆଉ ଇଏ ତାର ବାରି ପଟକୁ ଆସି ବୋଉ ସାଙ୍ଗରେ ମାଙ୍କଡ ଗୋଡିଆରେ ବ୍ୟସ୍ତ ଥିଲା। ସନ୍ଧ୍ୟା ବେଳେ ମୁଁ ଆଉ ମୋ ସାଙ୍ଗମାନେ ମିଶିକି ବାହାରି ଯାଇଥିଲୁ ବଜାରକୁ ଗୋଟେ ମୋବାଇଲ କିଣିବା ପାଇଁ। ଆଉ ପହଞ୍ଚି ଯାଇଥିଲୁ ବାଲିଚନ୍ଦ୍ରରେ ଟପ୍ ରେଟେଡ୍ ଶାରଦା ମୋବାଇଲ ଷ୍ଟୋରରେ। ଦେନ୍ ତାପରେ ହେଇଯାଇଥିଲା ଜଗା ଦର୍ଶନ। ଜଗା ଦର୍ଶନ କରିସାରିଲା ପରେ ଏପଟେ ଫୋନର ଡକୁମେଣ୍ଟ ସବୁ ଫିଲ୍ଅପ୍ ହେଇଯାଇଥିଲା। ଫାଇନାଲି ଆମେ ଫୋନଟିକୁ ନେଇ ପଳେଇ ଆସିଥିଲୁ। ଆଉ ଫୋନ ନେଇକି ଆସିଲା ବେଳକୁ ବର୍ଷା ଜୋରରେ ହେଇଥିଲା ଆଉ ରାତି ବି ବହୁତ ହେଇଯାଇଥିଲା। ଆଉ ଏବେ ଆମେ ଚାଲିଲୁ ଘରକୁ। ଭିଡିଓ ଯଦି ଭଲ ଲାଗିଥିବ, ତାହେଲେ ଫଲୋ, ସବସ୍କ୍ରାଇବ ନିହାତି କରିଦିଅ।